ଆପଣଙ୍କ ପିଲା ପରିସ୍ରା କରିବା ସମୟରେ ଯନ୍ତ୍ରଣା ଅନୁଭବ କରୁଛି କି? ଏହା ହୁଏତ ଫାଇମୋସିସ୍ ବା ଚୁଚୁନ୍ଦ୍ରୀର କାରଣ ହୋଇପାରେ। ଫାଇମୋସିସ୍ ବା ଚୁଚୁନ୍ଦ୍ରୀ ସମସ୍ୟା କ'ଣ? ଚୁଚୁନ୍ଦ୍ରୀ ହେବାର କାରଣ କ'ଣ? ଚୁଚୁନ୍ଦ୍ରୀର ପରୀକ୍ଷା ଓ ଚିକିତ୍ସା ପଦ୍ଧତି କ'ଣ? ଚୁଚୁନ୍ଦ୍ରୀର ଚିକିତ୍ସା ନହେଲେ ଆଗକୁ କ'ଣ ସମସ୍ୟା ହୋଇପାରେ? ଚୁଚୁନ୍ଦ୍ରୀକୁ ରୋକିବେ କିପରି? ଏଥର ପ୍ରେସ୍କ୍ରିପ୍ସନରେ ଛୋଟ ପିଲାଙ୍କଠାରେ ଚୁଚୁନ୍ଦ୍ରୀ କେତେ ବିପଜ୍ଜନକ, ପରାମର୍ଶ ଦେବେ ବିଶିଷ୍ଟ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ଜାନକୀ ବଲ୍ଲଭ ପ୍ରଧାନ। ଏଥର ପ୍ରେସ୍କ୍ରିପ୍ସନ ଟିପ୍ସରେ ଆଣ୍ଠୁ ଅପରେସନ ପରେ ସତର୍କତା ଜାଣନ୍ତୁ ବରିଷ୍ଠ ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ସନ୍ଦୀପ ସିଂଙ୍କ ଠାରୁ। ଦେଖନ୍ତୁ ପ୍ରେସ୍କ୍ରିପ୍ସନ ରବିବାର ଅପରାହ୍ନ 3:30। Presenting sponsor, the right place for healthcare, Sparsh Hospital।